ଆସନ୍ତୁ ଜାଣିବା ଏଇ ଜାଗାଟି କୋଉଠି ଅଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଆସି ପହଞ୍ଚି ଯାଇଛି ପଞ୍ଚଲିଙ୍ଗେଶ୍ୱର ମନ୍ଦିର। ଚାଲନ୍ତୁ, ମନ୍ଦିର ପାଖକୁ ଯିବା। ଦେଖନ୍ତୁ, ବହୁତ ସାରା ଦୋକାନ ପଡିଛି ଆଉ ବହୁତ ସୁନ୍ଦର ସୁନ୍ଦର ଜିନିଷ ବି ପଡିଛି। ଏଠୁ ମନ୍ଦିର ଆହୁରି ଦୂରରେ ଅଛି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଖେଳନା ପଡିଛି। ମୁଁ ମନ୍ଦିର ପାଖକୁ ଗଲା ବେଳେ ସାଇଡରେ ଦେଖିନି ଶଙ୍ଖର ବହୁତ ସୁନ୍ଦର ସୁନ୍ଦର ଜିନିଷ। ମନ୍ଦିର ଗେଟ୍ ପାଖରେ ବହୁତ ସାରା ଭୋଗ ଦୋକାନ ଆଉ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ବି ବିକ୍ରି ହଉଛି। ମୁଁ ଆସି ପହଞ୍ଚିଲି ମନ୍ଦିର ପାଖରେ। ମନ୍ଦିରଟି ପାହାଡ ଉପରେ ଅଛି। 10 ଟଙ୍କା ଟିକେଟ କାଟି ମନ୍ଦିର ଭିତରକୁ ଯିବା। ମନ୍ଦିରକି ଗଲା ବେଳେ ସାଇଡରେ ବହୁତ ସାରା ପାହାଡ ଅଛି ଆଉ ବହୁତ ସୁନ୍ଦର ବି ଲାଗୁଛି। ବହୁତ ସାରା ପାଉଜ ଚଢିବାରୁ ମୁଁ ଥକି ଗଲି। ଟିକେ ରେଷ୍ଟ ନେଲି। ଉପରକୁ ଆହୁରି ବହୁତ ସାରା ପାଉଜ ଅଛି। ଦେଖନ୍ତୁ, ମୁଁ ମନ୍ଦିର ଅଧା ପାଉଜରେ ପହଞ୍ଚିଲିଣି। ଦେଖନ୍ତୁ, ଝରଣାଟି କେତେ ସୁନ୍ଦର ଲାଗୁଛି। ବର୍ଷା ଦିନିଆ ପାଣି ବହୁତ ସ୍ପିଡି ଆସେ ଆଉ ବହୁତ ସୁନ୍ଦର ବି ଲାଗେ। ଇଏ ହଉଛି ମା ତାରିଣୀଙ୍କ ମନ୍ଦିର। ଠାକୁରଙ୍କୁ ଦର୍ଶନ କରି ଉପରକୁ ଯିବା। ଏବେ ମୁଁ ଚପଲ ଷ୍ଟାଣ୍ଡରେ ପହଞ୍ଚିଲି। ଚପଲ ରଖି ଠାକୁରଙ୍କୁ ଦର୍ଶନ କରତେ ଯିବା। ମନ୍ଦିର ପାଖରେ ଭଜନ କୀର୍ତ୍ତନ ହଉଛି ଆଉ ତା ସାଇଡରେ ଭୋଗ ଦୋକାନଟି ଅଛି। ଏଠି ଲୋକମାନେ ଯିଏ ଯାହାର ମାନସିକ କରି ଡୋରି ବାନ୍ଧନ୍ତି। ଇଏ ହେଲେ ନନ୍ଦୀ ମହାରାଜ। ତାଙ୍କୁ ମୁଣ୍ଡିଆ ମାରି ତଳକୁ ଯାଇ ଠାକୁରଙ୍କୁ ଦେଖିବା। ବହୁତ ସାରା ଲୋକ ପୂଜା କରିବା ପାଇଁ ଆସିଛନ୍ତି। ନନାମାନେ ବସି ପୂଜା କରୁଛନ୍ତି। ଲୋକମାନେ ଲାଇନରେ ଯାଇ ଛିଡା ହେଇ ପାରିଲେ ଠାକୁରଙ୍କୁ ହାତ ମାରି ଦର୍ଶନ କରୁଛନ୍ତି। ଦେଖନ୍ତୁ, ବହୁତ ସାରା ଲୋକ ଛିଡା ହେଇଛନ୍ତି। ଜାଗାଟି ବହୁତ ସୁନ୍ଦର ଲାଗୁଛି। ପଞ୍ଚଲିଙ୍ଗେଶ୍ୱର ମହାଦେବ ଗୋଟେ ଗୁମ୍ଫାରେ ଅଛନ୍ତି। ତାଙ୍କ ଉପରେ ଦେଇ ଝରଣାଟି ବହୁଛି। ଭିଡ ଥିବାରୁ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି କେମିତି ପାଲା ହାତ ମାରି ଠାକୁରଙ୍କୁ ଦର୍ଶନ କରିଛନ୍ତି। ମୁଁ ଉପରକୁ ଯାଇ ଆପଣମାନଙ୍କୁ ଦେଖେଇବି। ଇଏ ହଉଛନ୍ତି ହନୁମାନ ଠାକୁର। ଲୋକମାନେ ଦୀପ ଧୂପ ଦେଇ ପୂଜା କରି, ଦର୍ଶନ କରି ତଳକୁ ଯାଉଛନ୍ତି। ମୁଁ ଦୂର ଠିଆ ଆପଣମାନଙ୍କୁ ଦେଖଉଛି ଲୋକମାନେ କେମିତି ପାଲା ହାତ ମାରି ଠାକୁରଙ୍କୁ ଦର୍ଶନ କରିଛନ୍ତି। ଦେଖନ୍ତୁ, ପାଖରେ ଗୋଟେ ପଞ୍ଚମୁଖୀ ହନୁମାନଙ୍କ ମନ୍ଦିର ଅଛି। ଠାକୁରଙ୍କୁ ଦର୍ଶନ କରି ଉପରକୁ ଯିବା। ଉପରେ ନାଗା ସାଧୁ ବାବାଙ୍କ ଆଶ୍ରମ ଅଛି, ଦେଖିବା। ଦୁଇ ପଥର ମଝି ଦେଇ ମୁଁ ଆଶ୍ରମରେ ପହଞ୍ଚିଲି। ଚାଲନ୍ତୁ, ଭିତରକୁ ଯିବା। ଏଠି ନାଗା ସାଧୁ ମାନେ ବସନ୍ତି। ଆଶ୍ରମ ଭିତରେ ରାମ, ଲକ୍ଷ୍ମଣ, ସୀତା ମା ଅଛନ୍ତି। ତାପରେ ମୁଁ ବୁଲି ସାରି ତଳକୁ ଫେରିଲି। ରହିଲି, ନମସ୍କାର।